ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ତ ଆଜି ପାଳଙ୍ଗ ଶାଗର ପୁରୀ ବନେଇବି। ତ ସେଥିପାଇଁ ଏଠି ଅଟାରେ କିଛି ମସଲା ଦେଇଦେଲି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଆଉ ପାଳଙ୍ଗ ଶାଗକୁ ସିଝେଇକି ରଖିଥିଲି। ତ ତାକୁ ବାଟିକି ତାକୁ ଦେଇକି ଅଟାରେ ତାକୁ ଚକଟି ଦେଲି, ସାଇଡ଼୍ରେ ରଖିଦେଲି। ଲାଷ୍ଟକୁ ଟିକେ ତେଲ ଦେଇକି ଦଳି ଦେଇଥିଲି। ତ ଏଠି ଗୋଟେ କଢ଼େଇ ବସେଇକି ଟିକେ ତେଲ, ଡାଲଚିନି ଆଉ ଲବଙ୍ଗ, ଅଳେଇଚ ଦେଇକି ତା ପକେଇଦେଲି। ଟିକେ ତେଲ ଗରମ ହେଲା ପରେ କଞ୍ଚା ଲଙ୍କା ବି ଦେଇ ଦେଇଛି ଗୋଟେ, କାହିଁକିନା ରାଗ ଛୁଆ ଖାଇବେନି। ତ ଏଥିରେ ସେଥିରେ ଟିକେ ପିଆଜ ଦେଇଦେଲି। ପିଆଜ ଜରିବା ପାଇଁ ଟିକେ ଛାଡ଼ିଦେଲି। ତ ଆଳୁର ଗ୍ରେଭି ସହିତ ଆଉ ପାଳଙ୍ଗ ପାଳଙ୍ଗ ଶାଗର ପୁରୀ ବନେଇବି। ତ ଅଦା ରସୁଣ ଛେଚିକି ଟିକେ ଦେଇଦେଲି ତାକୁ। ତାପରେ ଟମାଟୋ ଗୋଟେ ଆଉ ଅଧେ କାଟିକି ରଖିଥିଲି, ତାକୁ ଦେଇଦେଲି। ତ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଜଷ୍ଟ ଗରମ ମସଲା ଟିକେ ଦେଇଦେଲି। ତାକୁ ଭଲ ଭାବରେ କଷିଦେଲି। କଷିଲା ପରେ ସିଝେଇକି ରଖିଥିଲି ଆଳୁ, ତାକୁ ବି ଚୋପା ଛଡ଼େଇକି ସାଇଡ଼୍ରେ ରଖିଥିଲି, ତାକୁ ବି ଦେଇଦେଲି। ତାକୁ ଦେଲା ପରେ ଭଲକି କଷି କଷି ହେଲା ପରେ ତାକୁ ଆଉ ଟିକେ ଗରମ ମସଲା ଲାଷ୍ଟରେ ପକାଇଦେଲି, କାହିଁକିନା ପୁରୀ ସହିତ ଆଳୁର ଗ୍ରେଭିଟା ବହୁତ ବଢ଼ିଆ ଲାଗେ। ମୋତେ ବି ବହୁତ ପସନ୍ଦ ପୁରୀ ସହିତ ଆଳୁର ଗ୍ରେଭି। ଯେହେତୁ ଆଜି ପାଳଙ୍ଗ ଶାଗର ପୁରୀ ବନେଇବି, ତ ଆଳୁର ଗ୍ରେଭିଟା ସେମିତି ଟିକେ ଭଲ ହେବା ଦରକାର। ସେଥିପାଇଁ ମୁଁ ଟିକେ ପାଣି ରଖିଲି ନାହିଁ, କମ୍ ଗ୍ରେଭି କରିବି। ତ ସେପଟେ କଢ଼େଇଟା ବସେଇଦେଲି। ସିଏ ଧୀରେ ଧୀରେ ଫୁଟିକିନା ଗ୍ରେଭି ଟିକେ ଭଲ ହେବ। ତ ଏପଟେ କଢ଼େଇଟା ଚେଞ୍ଜ କରିଦେଲି, କାହିଁକିନା ସେପଟେ ଆଞ୍ଚଟା ଧୀରେ ଜଳେ। ଏପଟେ ଗୋଟେ କଢ଼େଇ ବସେଇକି ପୁରୀ ଛାଣିବା ପାଇଁ ତେଲ ପକାଇଦେଲି ଗରମ ହେବା ପାଇଁ। ତ ଏପଟେ ଗୋଟେ ଗୋଟେକି ପୁରୀ ଛାଣି ପକାଇଲି। ଦେଖନ୍ତୁ, ଲାଷ୍ଟ ଟିକେ ତେଲ ଦେଇ ଦେଇକି ପୁରୀ ଭଲ ଭାବରେ ଦଳିଦେଲି। ଯେଉଁ ଚକଟିକି ରଖିଥିଲି, ତାକୁ ଭଲ ଭାବରେ ଦଳିଦେଲି। ତ ଗୋଟି ଗୋଟିକି, କାହିଁକିନା ଜଲ୍ଦି ଜଲ୍ଦି ଆଞ୍ଚଟା କମ୍ ଜଳେ ନା, ତ ସେଥିପାଇଁ ମୁଁ ଧୀରେ ଧୀରେ ପୁରୀ ଗୋଟେ ଗୋଟେ ବେଲୁଥାଏ, ଗୋଟେ ଗୋଟେ ଛାଣୁଥାଏ। ଦେଖନ୍ତୁ, ଗୋଟେ ଗୋଟେ ପୁରୀ ଛାଣିଦେଲି। ଗୋଟେ ବି ଏମିତି ପୁରୀ ନାହିଁ ଯେ ଫୁଲିବନି, ବହୁତ ବଢ଼ିଆ ଭାବରେ ଫୁଲିବ। ଦେଖନ୍ତୁ, ଫୁଲିଲା ପରେ କେତେ ସୁନ୍ଦର ଲାଗିବ। ମୋ ପୁଅକୁ, ବଡ଼ ପୁଅକୁ ପୁରୀ ସହିତ ଆଳୁର ଗ୍ରେଭି ବହୁତ ପସନ୍ଦ ଆଉ ଛଣାଛଣି ଖାଇବାକୁ ବହୁତ ପସନ୍ଦ କରେ ସିଏ। ମୁଁ ତାକୁ ଅଧିକ ଦିଏନି। ଆଗରୁ ତ ଆମର ବହୁତ ଛଣାଛଣି ହେଉଥିଲା, ଏବେ ମୁଁ ବହୁତ ବନ୍ଦ କରିଦେଲାଣି, କାହିଁକିନା ମୋ ବଡ଼ ପୁଅ ଟିକେ ଅଧିକ ମୋଟା ହେଇଗଲାଣି। ହାର୍ଟର ହୋଲ୍ ଥିଲା, ସେ ସର୍ଜରୀ ହେଇଛି। ବେଶୀ ତେଲ ଜିନିଷ ଖାଇବା ବି ଭଲ ନୁହଁ। ସେ କିନ୍ତୁ ବହୁତ ତେଲ ଜିନିଷ ଖାଇବାକୁ ପସନ୍ଦ କରେ। ମୁଁ ଯେତେ ପାଟି କଲେ ବି ଶୁଣେନି। ସେଥିପାଇଁ ଘରେ ବି ବେଶୀ କରିବାକୁ ମୋତେ ଡର ଲାଗେ ଛଣା ଜିନିଷ। ତ ତଥାପି ହେଲେ ବି ମଧ୍ୟ ତାକୁ କଣ୍ଟ୍ରୋଲରେ ଟିକେ ଛଣାଛଣି ଦିଏ ମୁଁ, ଆଉ ମିଠା ଜିନିଷ ବି ବେଶୀ ଦିଏନି। ତ ଦେଖନ୍ତୁ, ଏପଟେ ଗୋଟି ଗୋଟି କରି ସବୁ ପୁରୀ ଛାଣି ପକେଇଲି। ତାପରେ ଗୋଟି ଗୋଟି କରି ପୁରୀକୁ ସବୁ ଛାଣିଦେଲି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସବୁ ଯାକ ଫୁଲିଗଲା। ତାପରେ ଇଏ ଆସିକି ଯୋକ୍ କରୁଛନ୍ତି ମୋ ପଛପଟେ ଆସିକି, "କ'ଣ ତୁମେ ଭିଡ଼ିଓ ବନଉଛ?" ମୁଁ କହିଲି, "ହଁ, ଭିଡ଼ିଓ ବନଉଛି, ସେଥିରେ କ'ଣ ଅଛି?" ଇଏ ଜମା କ୍ୟାମେରା ସାମ୍ନାକୁ ଆସିବନି, କିନ୍ତୁ ତଥାପି ବହୁତ କଥା କୁହନ୍ତି। ମୁଁ ଶୁଣେନି କିଛି, ମୋ କାମ ମୁଁ କରି ଚାଲିଥାଏ। ତ ଏମିତି ଭାବରେ ଆପଣମାନେ ବି ଟ୍ରାଏ କରନ୍ତୁ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ପାଳଙ୍ଗ ଶାଗ, ଯେଉଁମାନଙ୍କୁ ଶାଗ କରିକି ଖାଇବାକୁ ଭଲ ଲାଗେନି, ଭଜା କରିକି ଖାଇବାକୁ ଭଲ ଲାଗେନି, ସେମାନେ ଏମିତି ଭାବରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ହେଇଥାଏ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି ଭାବରେ କର। ରହୁଛି, ଜୟ ଜଗନ୍ନାଥ।